ଏମିତି କହିବାନି। ଆମର ପାହାଚ ଚଢ଼ିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ବର୍ତ୍ତମାନ ଆଗରେ ଅଛନ୍ତି ମିଷ୍ଟର ଭାରତ ଭୂଷଣ। ଜଷ୍ଟ ଲାଇକ୍ ଇଏ ହେଉଛି ଆମର ପ୍ରଥମ କ'ଣ ଦୂରସ୍ଥାନକୁ ଯିବା ପାଇଁ ଯାତ୍ରା। ମିଷ୍ଟର ଭାରତ ଭୂଷଣଙ୍କ ଲ୍ୟାପଟପ୍ ପାଇବା ଖୁସିରେ ଲ୍ୟାପଟପ୍ ପଇସା ସେ ବର୍ତ୍ତମାନ ଗୋଟେ ଲ୍ୟାପଟପ୍ ପଇସା ସେ ଗୋଟେ ଆମର ପୋକୋ X3 ନେଇ ଆସୁଛନ୍ତି, ଯାହାର ଦାମ୍ ମାତ୍ର 20,000 ଟଙ୍କା। ଆଉ ମିଷ୍ଟର କୁହ, ଆଉ 10,000 ଟଙ୍କା ବାକି ଅଛି, ସେ ପଇସା କ'ଣ କରିବ? ନେକ୍ସଟ ପ୍ରୋଗ୍ରାମ କ'ଣ ଅଛି? କୋଉଠି? ଫ୍ୟୁଚର ପାଇଁ। ଆଉ ସାନ ଭାଇ ଅଟୋ ପାଇଁ କ'ଣ ଗିଫ୍ଟ ଦେବ? ନିଜର ପ୍ରଥମ ଇନକମରୁ। ଆଉ ନନାଙ୍କ ପାଇଁ, ବୋଉଙ୍କ ପାଇଁ ନା 10,000 ଅଛି ନା ଆହୁରି?
ଠକି ପଡ଼ିବ। ମୁଁ ମନା କରୁଛି ସକାଳୁ ଚାହା ବିସ୍କୁଟ ଖାଅନି। ଅଛନ୍ତି ବିଷ୍ଣୁ ମହାରାଜ ଇଏ ହେଉଛି ବନ ଦୁର୍ଗା ମନ୍ଦିର ଉପର ଭିୟୁ। ହଁ ସେଠି ମିଷ୍ଟର ଭାରତ ଭୂଷଣଙ୍କର ଠକି ପଡ଼ି ବସିଛନ୍ତି। ତାଙ୍କ ନୂଆ ମୋବାଇଲରେ ଫଟୋ ଉଠାଉଛନ୍ତି। ମୋ ଆଡ଼କୁ ଆସିବାକୁ ଭାବୁଛନ୍ତି। ଆସିବ ମୋ ଝିଅ ଆସନ୍ତୁ। ଆସିବେ ଆଉ ଆଜି କେମିତି ଲାଗୁଛି? এক দিন পরে আসি, একদিন পরে ফার্স্ট টাইম আসছি আমি আজ। তুই আগে কেবে আসছি ওটি? ফার্স্ট টাইম কেবে আসছি? শিশু মন্দির না পাখাপাখি 8 বছর পাখাপাখি তো নাই। আচ্ছা আর এইটা কোন হচ্ছে এই জায়গাটা? এটা পার্কটা গোটে ହେଇଯିବ ଯେ ଆଉ ଶୀତ ଦିନେ ଏଠି ବେଶୀ ଭିଡ଼ ହଉଥିବ। କୋଉଟା କୋଉଥିରେ କଣ ମୟୂର ଫୟୂର ଅଛନ୍ତି? ପାଖାପାଖି କପିଳାସ ଆଉ ଧରି ନବା ଆମେ ଆଉ। ଆଉ କିଛି ବର୍ଷ ପରେ ହେଇଯିବ ଇଏ।